ଯେ ବେଦ ପ୍ରକାଶ ଆଗରୁ ମଧ୍ୟ 5 ବର୍ଷ ସେ ଆମର ରାଜସ୍ଥାନ ପୋଲିସରେ ମଧ୍ୟ ସିଏ କାମ କରିଥିଲେ। ରାଜସ୍ଥାନ ପୋଲିସରେ ସେ କାମ କରିଥିଲେ, ତାପରେ ତାଙ୍କର ଏଇ ଯେଉଁ ମିସ୍କଣ୍ଡକ୍ଟ ମିସ୍ନେମର ଯେଉଁ ତାଙ୍କ ଏ ତାଙ୍କୁ ମଧ୍ୟ ଡେଲିକ୍ସନ୍ ଅଫ୍ ଡ୍ୟୁଟି ବିଭିନ୍ନ ଗ୍ରାଉଣ୍ଡରେ ତାଙ୍କୁ ମଧ୍ୟ ଚାକିରିରୁ ରିମୁଭ୍ କରାହେଇଛି। ତାପରେ ସେ କ'ଣ କଲେ, ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ଲୋକମାନଙ୍କ ମିସ୍ତ୍ରୀ ମିଶିକିରି ଏ ବିଭିନ୍ନ ପ୍ରକାର ଫ୍ରଡ୍ ଆଣ୍ଡ ସମ୍ପୃକ୍ତ ରହିଲେ। ଆମର 23 ମସିହାର EOW 23 ମସିହା 28 ନମ୍ବର କେସ୍, ଗୋଟେ କେସ୍ ଯେଉଁଟାକି ଆମର ପ୍ରେମସାଗର ଖମାରୀ ନାମକ ଜନକ ବ୍ୟକ୍ତିଙ୍କ ଅଭିଯୋଗ କ୍ରମେ ରେଜିଷ୍ଟ୍ରିଭୁକ୍ତ ହୋଇଥିଲା। ଏବଂ ସେଥିରେ ତାଙ୍କର ଅଭିଯୋଗ ଥିଲା ଯେ ଆମେ 2 ଜଣ ଯେଉଁ ଆସାମୀ କେସ୍ ଆରେଷ୍ଟ କରି, ଜଣେ ହେଉଛନ୍ତି ବେଦ ପ୍ରକାଶ ଆଉ ଜଣେ ହେଉଛନ୍ତି ସୁଧୀର ପଟେଲ, ଏବଂ ଏମାନଙ୍କ ସହିତ ମଧ୍ୟ ଅନ୍ୟ ଅଭିଯୁକ୍ତ ଅଛନ୍ତି ଯେଉଁମାନେ କି ମେନ୍ଲି କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ଆମେ କ୍ରିପ୍ଟୋରେ ଇନଭେଷ୍ଟ କରିବୁ ବୋଲି କହିକି ଲୋକମାନଙ୍କଠୁ କେବଳ ଆମ ଓଡ଼ିଶାରୁ 15 କୋଟି ଟଙ୍କା ସେମାନେ ଠକିକି ନେଇଯାଇଥିଲେ। ଏବଂ ତାଙ୍କର ଯେଉଁମାନେ ସେ ରାକେଟ୍ ଚଲାଉଥିଲେ ତାଙ୍କର ମଧ୍ୟ ଆମର ଷ୍ଟେଟ୍ ହେଡ଼୍ ଥିଲେ ସୁଧୀର ପଟେଲ ଆମ ଓଡ଼ିଶା ପାଇଁ, ଏବଂ ଏ ଯେଉଁ ବେଦ ପ୍ରକାଶ ଯାହା ଘର ହେଉଛି ଅନୁପଗଡ଼ ଥାନା ଏରିଆରେ ହରିୟାଣା, ତାଙ୍କୁ ବି ମଧ୍ୟ ସିଏ ଥିଲେ କଣ୍ଟ୍ରି ହେଡ଼୍ ହିସାବରେ ନିଜକୁ ପୋର୍ଟ୍ରେ କରୁଥିଲେ। ଏଣୁ ଏ 2 ଜଣ ୟାଙ୍କ ସହିତ ଅନ୍ୟ ଯେଉଁ ଅଭିଯୁକ୍ତମାନେ ଅଛନ୍ତି କ୍ରିପ୍ଟୋ ବିଭିନ୍ନ କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ, ବିଭିନ୍ନ ଏଜେନ୍ସି ଥ୍ରୋରେ ଇନଭେଷ୍ଟମେଣ୍ଟ ନାଁରେ ଯେଉଁମାନେ ସେମାନେ ଯେଉଁମାନଙ୍କୁ ସେମାନେ ମେନ୍ଲି ଟାର୍ଗେଟ୍ କରୁଥିଲେ, ଯେ ଯେଉଁମାନେ କମ୍ପ୍ୟୁଟର ଜାଣିନଥିବେ, ଫୋନ୍ରେ ସେ ନିଜେ ଟ୍ରେଡିଂ କରି ଜାଣିନଥିବେ, କ୍ରିପ୍ଟୋ ବିଷୟରେ ଆଇଡ଼ିଆ ନଥିବ, ଏମିତି ଯେଉଁ ସିମ୍ପଲଟନ୍ମାନଙ୍କୁ ସେମାନଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ। ଏବଂ ତାଙ୍କଠୁ କ୍ରିପ୍ଟୋ ଇନଭେଷ୍ଟମେଣ୍ଟ ନାଁରେ ଇଭିନ୍ ଜଣେ ଜଣେ ଲୋକଙ୍କଠୁ ମଧ୍ୟ 1.5 କ୍ରୋର୍ ରୁପିଜ୍ ମଧ୍ୟ ସେମାନେ କଲେକ୍ସନ୍ କରିଛନ୍ତି। ଏଣୁ ଏ ଯେତେ ଆମର ଇନଭେଷ୍ଟର ହେଉଛନ୍ତି ମୋର ଦେନ୍ 500 ଇନଭେଷ୍ଟର୍ସ ଓନ୍ଲି ଫ୍ରମ୍ ଓଡ଼ିଶା। ଏଣୁ ସେମାନଙ୍କଠୁ ସେ 15 କୋଟି ଟଙ୍କା ଠକି ନେଲା ପରେ ପ୍ରଥମେ କିଛି ଦିନ ପାଇଁ ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ କିଛିଟା ଆମର ଅତି ମିନିମାଲ୍ ଆମାଉଣ୍ଟ ଯେଉଁଟା ହେବ, ଯଦି ଗୋଟେ ଲୋକ 48 ଲକ୍ଷ ଟଙ୍କା, ଯେମିତି ଆମର ଏଇ ଯେଉଁ କମ୍ପ୍ଲେଣ୍ଟ ଯିଏ 48 ଲକ୍ଷ ଟଙ୍କା ସିଏ ଇନଭେଷ୍ଟ କଲାପରେ ତାଙ୍କୁ ମୋଟେ 20 ହଜାର ଟଙ୍କା ରିଟର୍ନ ମିଳିଲା, ଦେୟାର ଆଫ୍ଟର ତାଙ୍କୁ ଆଉ କିଛି ମିଳିଲା ନାହିଁ। ଏବଂ ଆସାମୀମାନେ ଫେରାର ହୋଇଗଲେ, ବହୁତ ମାନେ ଆସାମୀମାନେ ହେଉଛନ୍ତି ଆଉଟ୍ ଅଫ୍ ଦି ଷ୍ଟେଟ୍, ଆଉ ଆମର ଯିଏ ଷ୍ଟେଟ୍ରେ ଯିଏ ଏଇଟାକୁ ମନିଟି ଯେଉଁ ଫ୍ରଡ଼୍ଟାର ଯିଏ ଥିଲେ ଲିଡ଼ର ଥିଲେ, ଯିଏ ଫ୍ରଡ଼୍ଷ୍ଟର ଥିଲା ଷ୍ଟେଟ୍ର, ତାଙ୍କ ନାଁ ସୁଧୀର ପଟେଲ, ତାଙ୍କୁ ଆମେ ଗତକାଲି ସୁନ୍ଦରଗଡ଼ରୁ ଆମର EOW ଟିମ୍ ଗିରଫ କରିଛି। ଏବଂ ବେଦ ପ୍ରକାଶ ଯାହା ଘର ମୁଁ କହିଲି ଅନୁପଗଡ଼, ଏଠି ମୁଁ କହି ରଖେ ଯେ ବେଦ ପ୍ରକାଶ ଆଗରୁ ମଧ୍ୟ 5 ବର୍ଷ ସିଏ ଆମର ରାଜସ୍ଥାନ ପୋଲିସରେ ମଧ୍ୟ ସିଏ କାମ କରିଥିଲେ। ରାଜସ୍ଥାନ ପୋଲିସରେ ସିଏ କାମ କରିଥିଲେ, ତାପରେ ତାଙ୍କର ଏଇ ଯେଉଁ ମିସ୍କଣ୍ଡକ୍ଟ ମିସ୍ନେମର ଯେଉଁ ତାଙ୍କ ଏ ତାଙ୍କୁ ମଧ୍ୟ ଡେଲିକ୍ସନ୍ ଅଫ୍ ଡ୍ୟୁଟି ବିଭିନ୍ନ ଗ୍ରାଉଣ୍ଡରେ ତାଙ୍କୁ ମଧ୍ୟ ଚାକିରିରୁ ରିମୁଭ୍ କରାହେଇଛି। ତାପରେ ସିଏ କ'ଣ କଲେ, ବିଭିନ୍ନ ଷ୍ଟେଟ୍ରେ ବିଭିନ୍ନ ଲୋକମାନଙ୍କ ମିସ୍ତ୍ରୀ ମିଶିକିରି ଏ ବିଭିନ୍ନ ପ୍ରକାର ଫ୍ରଡ଼୍ ଆଣ୍ଡ ସମ୍ପୃକ୍ତ ରହିଲେ। ଏଇ ଯେଉଁ ଫ୍ରଡ଼୍ଷ୍ଟର୍ମାନେ ଇନକ୍ଲୁଡ଼ିଂ ବେଦ ପ୍ରକାଶ ଏବଂ ଅନ୍ୟମାନେ ଅଛନ୍ତି ଯେଉଁମାନେ ମଧ୍ୟ ଆମର ପରବର୍ତ୍ତୀ ପର୍ଯ୍ୟାୟରୁ ଦେଲ୍ ଟେକ୍ନ ଟୁ ଲିଗାଲ୍ ଟାସ୍କ, ସେମାନେ ଓଡ଼ିଶା ଆସିକିରି ଓଡ଼ିଶାର ବିଭିନ୍ନ ଜାଗାରେ ଲାଇକ୍ ପୁରୀ, ଭୁବନେଶ୍ୱର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ଏଇସବୁ ଜାଗାମାନଙ୍କରେ ବିଭିନ୍ନ ହୋଟେଲରେ ବହୁତ ଲୋକମାନଙ୍କୁ ଡାକି ମିଟିଂ କରି ତାଙ୍କୁ ମଧ୍ୟ ଇଣ୍ଡ୍ୟୁସ୍ କରାଇଛନ୍ତି, ବ୍ରୋଚର୍ ଦେଖାଇଛନ୍ତି, ଏତିକି ଟଙ୍କା ଡିପୋଜିଟ୍ କଲେ ତୁମର ଏଇ ରେଟ୍ରେ ତୁମକୁ ମିଳିବ ରିଟର୍ନ ବହୁତ କମ୍ ଦିନ ଭିତରେ, ଯେଉଁଟାକି ଭେରି ଲୁକ୍ରେଟିଭ୍, ଯାହାଫଳରେ ଲୋକମାନେ ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଆମର ଓଡ଼ିଶାର ଲୋକମାନେ 15 କୋଟି ଟଙ୍କା ଇନଭେଷ୍ଟ କରିଥିଲେ। ଏଇ ଯେଉଁ ବେଦ ପ୍ରକାଶକୁ ଆମେ ଗତ 10 ତାରିଖରେ ଆମର EOW ଟିମ୍ ଯାଇକରି ସେ ଅନୁପଗଡ଼ରୁ ତାଙ୍କୁ ଗିରଫ କଲେ। ରାଜସ୍ଥାନ ଅନୁପଗଡ଼ ଗିରଫ କଲା ପରେ ତାଙ୍କୁ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ କୋର୍ଟରେ ପ୍ରଡକ୍ସନ୍ କରାଗଲା ଏବଂ ତାଙ୍କୁ ରିମାଣ୍ଡରେ ଅଣାହୋଇଥିଲା। ଆଜି ସେଇ ଯେଉଁ ଉଭୟ ବେଦ ପ୍ରକାଶ ଏବଂ ସୁଧୀର ପଟେଲ ଏଇ 2 ଜଣ ଯାକ ମାନ୍ୟବର OPIDଙ୍କ ଅଦାଲତ ଅଛି କଟକ, ଆମେ ସେଥିରେ ଆମେ ପ୍ରଡକ୍ସନ୍ କରିବୁ। ଆଉ ଏଠି ଆଉ ଗୋଟେ କଥା କହିଦେଖେ, ତାଙ୍କର 2ଟା ଷ୍ଟେଟ୍ରେ ଆମ ବର୍ତ୍ତମାନ ସୁଦ୍ଧା ଆମର ଇନଭେଷ୍ଟିଗେସନ୍ ଯାହା ଜାଣିଛୁ ଇନଭେଷ୍ଟିଗେସନ୍ ସମୟରେ, ସେମାନେ ଓଡ଼ିଶା ବ୍ୟତୀତ ମଧ୍ୟ ତାଙ୍କର ମହାରାଷ୍ଟ୍ରରେ ମଧ୍ୟ ତାଙ୍କର ଏଇ ଯେଉଁ ଫ୍ରଡ଼୍ କାରବାର ଜାରି ରଖିଥିଲେ, ଏବଂ ସେଠି ଯାହା ସେ କରିଛନ୍ତି ତାଙ୍କର ଡିଟେଲ୍ସଟା ଆମର ମଧ୍ୟ ଅଣ୍ଡର କଲେକ୍ସନ୍ ଅଛି। ଆମେ ମଧ୍ୟ ସେଇ ଯେଉଁ କନ୍ସର୍ନ ପୋଲିସ ସହିତ ମଧ୍ୟ ଆମେ ଯୋଗାଯୋଗରେ ଅଛୁ, ତାଙ୍କୁ ବି ମଧ୍ୟ ଆମେ ସେୟାର କରିବୁ ଆମର ଏଇ ଯେଉଁ କେସ୍ ବିଷୟରେ। ମହାରାଷ୍ଟ୍ରରେ ମଧ୍ୟ ସେମାନେ ସିମିଲାର ଫ୍ୟାସନ୍ରେ, ସିମିଲାର ଷ୍ଟାଇଲରେ ମଧ୍ୟ ବହୁତ ଲୋକଙ୍କୁ ଠକିଛନ୍ତି, ଏବଂ କେତେ ଲୋକ ଏଠି ଠକାମି ହୋଇଛନ୍ତି, କ'ଣ ହୋଇଛି ସେଇ ବିଷୟରେ ଆମେ ମଧ୍ୟ ଆମେ ଲିଆଜନ କରିବୁ, ଆମେ କଣ୍ଟାକ୍ଟ କରୁଛୁ ମଧ୍ୟ ମହାରାଷ୍ଟ୍ର ପୋଲିସ ସହିତ। ସୁଧୀର ପଟେଲ ହେଉଛି ଆମ ସ୍ଥାନୀୟ ଲୋକ, ତା'ର ଏମିତି କିଛି ପ୍ରଫେସନ୍ ନାହିଁ କି ସେ କିଛି ଉଚ୍ଚଶିକ୍ଷିତ ବି ମଧ୍ୟ ନୁହଁ, କିନ୍ତୁ କଥା ହେଉଛି ସେ ଲୋକମାନଙ୍କ ସହିତ ଯେତେବେଳେ ତା'ର କିନ୍ତୁ ଗୋଟେ ନେକ୍ସସ୍ ଥିଲା, ତା'ର କନେକ୍ସନ୍ ଥିଲା, ଏଇ ଯେଉଁ ଫ୍ରଡ଼୍ଷ୍ଟର୍ମାନେ ଆଉଟସାଇଡ଼୍ ଫ୍ରଡ଼୍ଷ୍ଟର୍ମାନଙ୍କ ସହିତ ତା'ର କନେକ୍ସନ୍ ଥିଲା, ଯେଉଁଟାରେ ସେ ଅପବ୍ୟବହାର କରିକି ଏଇ ପ୍ରକାର ଫ୍ରଡ଼୍ଟା କରିଥିଲା। ଏବଂ ମୋଷ୍ଟଲି ତାଙ୍କ ଟାର୍ଗେଟ୍ ଥିଲା ୱେଷ୍ଟର୍ଣ୍ଣ ଓଡ଼ିଶା, ୱେଷ୍ଟର୍ଣ୍ଣ ଓଡ଼ିଶା ଆମରି ମଧ୍ୟ ପୁରୀ, ଭୁବନେଶ୍ୱରରେ ମଧ୍ୟ ସେମାନେ ମିଟିଂ କରିଛନ୍ତି, ଇନଭେଷ୍ଟର୍ମାନଙ୍କୁ ଠକିଛନ୍ତି। କିନ୍ତୁ ସେଇ ଜାଗାରୁ କରି ସୁଧୀର ପଇସା କ'ଣ କଲେ, ଏମିତି ଯେହେତୁ ଯେଉଁମାନେ କମ୍ପ୍ୟୁଟର ଜାଣିନାହାନ୍ତି,
ଯେଉଁମାନଙ୍କର କମ୍ପ୍ୟୁଟର ନଲେଜ୍ ନାହିଁ, କେମିତି ଟ୍ରେଡିଂ ହେବ, କ୍ରିପ୍ଟୋ କ'ଣ ଟ୍ରେଡିଂ କ'ଣ, ସେମାନେ କିଛି ଜାଣନ୍ତି ନାହିଁ। ସେମାନଙ୍କୁ ସେ କହିଲେ ଠିକ୍ ଅଛି, ତୁମେ ତ ଜାଣିନ, ତୁମେ ଗୋଟେ କାମ କର, ତୁମେ ଆମର ଏକାଉଣ୍ଟକୁ ଯେଉଁଗୁଡ଼ାକ ତାଙ୍କର ଯେଉଁ ଇନକ୍ରିମେଟିକ ଆକାଉଣ୍ଟ ଯେଉଁଗୁଡ଼ାକ ଅଛି, ଯେଉଁଗୁଡ଼ାକ ମ୍ୟାନ୍ ବାଇ ଦେମ୍, ସେମାନେ ଯେଉଁଗୁଡ଼ାକ ମ୍ୟାନେଜ୍ କରୁଛନ୍ତି, ଯେଉଁ ଫ୍ରଷ୍ଟର ମାନେ ସେ ଏକାଉଣ୍ଟ ନମ୍ବର ଦେଇଛନ୍ତି, ସେ ଏକାଉଣ୍ଟ ନମ୍ବରକୁ ଆପଣ ପଇସା ପଠାନ୍ତୁ, ଆମେ ସେଠି କ୍ରିପ୍ଟୋ ଇନଭେଷ୍ଟମେଣ୍ଟ କରିବୁ। ଏବଂ ଆଉ କିଛି ଜାଗାରେ ମଧ୍ୟ ପଇସାକୁ ସେମାନେ ନେଇଛନ୍ତି, ଅଣ୍ଡର ଇସୁ ବାଇ ଇସୁଇଂ ଦ ମନି ରିସିପ୍ଟ, ପଇସା ମଧ୍ୟ ମନି ରିସିପ୍ଟ ଦେଇକି ନେଇଛନ୍ତି। ଏଣୁ କିଛି ପଇସା ତାଙ୍କୁ କୋଟି କୋଟି ଟଙ୍କା, 15 କୋଟି ଟଙ୍କା ହୋଇଗଲା। ତାପରେ ସମସ୍ତଙ୍କ କଣ କଲେ, ଦେ ୱେଣ୍ଟ ଟୁ ଅଣ୍ଡରଗ୍ରାଉଣ୍ଡ, ସମସ୍ତେ ଆବସ୍କଣ୍ଡ କରିଗଲେ। ଆମର ଟିମ୍ ବହୁତ କଷ୍ଟ କରିକି ରାଜସ୍ଥାନ ପୋଲିସ ସାହାଯ୍ୟରେ ଆମେ ତାଙ୍କୁ ଗିରଫ କରିଛୁ। ହ୍ୟାଲୋ ଟେନ୍ଥ ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।